ଏହା ହେଉଛି ମିଥିଲା ରାଜ୍ୟ, ଶାନ୍ତି ଓ ସୁନ୍ଦରତାର ଭୂମି। କିନ୍ତୁ ହଠାତ୍ ଖରା ପଡ଼ିଗଲା। ମୋ ଜନତା ଦୁଃଖରେ ଅଛନ୍ତି, କଣ କରିବି? ହେ ପ୍ରଭୁ, ଦୟା କରନ୍ତୁ। ଆପଣ ନିଜେ ମାଟି ଚାଷ କରନ୍ତୁ। ମୁଁ ଏହା କରିବି ମୋ ଜନତା ପାଇଁ। ଏହା କଣ? ଏକ ଶିଶୁ ଦିବ୍ୟ ଆଲୋକରେ ଏହା ଦେବୀଙ୍କ ଆଶୀର୍ବାଦ। ତାର ନାମ ହେବ ସୀତା। ପ୍ରକୃତି ମୋ ସାଙ୍ଗ। ସୀତା ବଡ଼ ହେଉଛନ୍ତି। ଦେ ଦୁଧ ପି। ମିଥିଲା ପୁଣି ସୁନ୍ଦର ହେଲା। ସୀତା ହେଉଛନ୍ତି ଭୂମିର କନ୍ୟା